ହର ହର ମହାଦେବ, ଗଣପତି ବାପା ମୋରିଆ। ପୂଜାପୂଜି ସରେଇକିରି ବାହାରି ପଡ଼ିଥିଲି ଅନ୍ୟ ମେଢ଼ ଦେଖିବା, ଯୋଉଟାକି ଆସିଲା ବେଳକୁ ସଦା ଗୋସାଇ ଅଲରେଡ଼ି ଗୀତ ଗାଇବା ଆରମ୍ଭ କରିଦେଇଥିଲେ ସାହି ଭିତରେ, ଯୋଉଟାକି ହେଉଛି ଗଜାନନ ପୂଜା କମିଟି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି କିନ୍ତୁ, ଆଉ ସେ ଝୁଟି ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦରରେ ସଜାଇଥିଲେ। ଆଉ ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଥିଲା। ଏପଟେ ସଦା ଗୋସାଇ ଆମର ଆଉ ଏପଟେ କର୍ତ୍ତା ବାବୁ ଆମର ପୁରା ରେଡ଼ି ହେଇସାରିଥିଲେ ପୂଜା ପାଇଁ। ଆଉ ସେ ମନ୍ତ୍ର କହୁଥିଲେ ଆଉ ଆମର କର୍ତ୍ତା ବାବୁ ଯାହା ପଢ଼ୁଥିଲେ ତାଙ୍କେ ଜାଣିଛନ୍ତି। ତ ଟିକେ ସମୟ ରହିଲି, ମୁହଁ ଖୋଲା ହେଲା, ଗଜାନନଙ୍କୁ ଦର୍ଶନ କରି ତାପରେ ସେଠୁ ମୁଁ ପଳେଇ ଆଇଲି ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପରେ ମଧ୍ୟ ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତି ଥିଲା, ଗଣପତି ବହୁତ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ସେଠି ମଧ୍ୟ। ଆଉ ତ ସେଠି ମଧ୍ୟ ମୁଁ ଦର୍ଶନ କଲି। ତାପରେ ସେଠି କ୍ଷୀରି ବଣ୍ଟା ମଧ୍ୟ ଚାଲିଥିଲା। ଅନ୍ନଛତ୍ର ବହୁତ ଜାଗାରେ ଚାଲିଥିଲା, ଯେମିତି ସେଇଠି କ୍ଷୀରି ବଣ୍ଟା ହେଉଥିଲା। ତାପରେ ଏପଟେ ଆମେ ମଧ୍ୟ କରୁଥିଲୁ, ଯାହାକି ମୋବାଇଲ ୱାର୍ଲଡ, ମୋବାଇଲ ୱାର୍ଲଡରେ ଗୋଟେ ମୂର୍ତ୍ତି ବସା ହେଇଥିଲା, ଗଣପତି ବସିଥିଲେ। ତ ମୋବାଇଲ ୱାର୍ଲଡରେ ମଧ୍ୟ ଯାହାକି ଭାତ ଡାଲମା ଆଉ ପନିର ଖୁର୍ମା ପାଇଁ ବୋଲି ରେଡ଼ି ଚାଲିଥିଲା। ସେଠୁ ପଳେଇ ଆସିଲି ଆମର ଯେଉଁଠି ମୁଁ ପୂଜା କରୁଥିଲି, ସେଠି ମଧ୍ୟ କ୍ଷୀରିର ବ୍ୟବସ୍ଥା କରାହେଇଥିଲା। ତ ସେଠି ମଧ୍ୟ କ୍ଷୀରି ବାଣ୍ଟିଲୁ। ଦେଖନ୍ତୁ କେତେ ବଢ଼ିଆରେ ଭିଡ଼, ପିଲାମାନେ ଆସି ଖାଇଲେ। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇସାରିଥିଲା ଆମର ଡାଲମା ଭାତ ଆଉ ପନିର ଖୁର୍ମା, ତ ସେଇଟା ବାଣ୍ଟିଲୁ ସମସ୍ତଙ୍କୁ, ସବୁ ଖାଇଲେ, ମନ ଖୁସିରେ ଗଲେ। ସେତିକି। ତାପରେ ସକାଳୁ ଆରମ୍ଭ ହୋଇଯାଇଥିଲା ପୁଣି ଥରେ ଅନ୍ନଛତ୍ର। କ'ଣ ନା ଆମର ଜଗନ୍ନାଥ ମନ୍ଦିର ପାଖରେ ଅନ୍ନଛତ୍ର ଖୋଲା ହେଇଥିଲା, ଯେଉଁଟାକି ସାଗର ଡବୁଲ ଭାଇ ଆମେ ସବୁ ମିଶିକିରି କରୁଥିଲୁ। ସେଠି କ'ଣ ବିରିୟାନୀ ହେଉଥିଲା। ପୂଜା ପୁରା ଆରମ୍ଭ ହୋଇଗଲା, କାମ କଟାକଟି ସବୁ ସରିଲା, ତାପରେ ବିରିୟାନୀ ବନା ଚାଲିଥିଲା। ସେତିକି ଭିତରେ ଚାଲନ୍ତୁ ଦେଖିବା ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପରେ ମଧ୍ୟ ଦେଖନ୍ତୁ ଏଇଠି ଏଇଠି ପୁରା ଚାଲିଛି କାମ ଜୋରସୋରରେ, ପୁରୀ ଉପମା ବନା ଚାଲିଛି। ପୁରୀ ଉପମା ଆଜି ଏଇଠି ମଧ୍ୟ ବଣ୍ଟା ଚାଲିଛି। ତ ଅନ୍ନଛତ୍ର ଦୁଇ ଜାଗାରେ ବଣ୍ଟା ଚାଲିଥିଲା, ଗୋଟେ ହେଉଛି ଜଗନ୍ନାଥ ମନ୍ଦିର ପାଖରେ, ଗୋଟେ ହେଉଛି ଦୁର୍ଗା ମଣ୍ଡପ। ତ ଏପଟେ ରେଡ଼ି ହେଇଗଲା ଆମର ବିରିୟାନୀ। ତାପରେ ସଫାସଫି ସରେଇକି ଆରମ୍ଭ ହେଇଗଲା ବିରିୟାନୀ ବଣ୍ଟା। ସବୁ ଲୋକ ଖାଉଛନ୍ତି, ଭଲ ହେଇଥିଲା ଅବଶ୍ୟ, ସମସ୍ତେ ଖୁସି ହେଲେ ଖାଇକିରି। ଆଉ ଏ ଚାଲିଛି, କାଲିକି ମଧ୍ୟ ହେବ ଦୁର୍ଗା ମଣ୍ଡପରେ। ତ ବିରିୟାନୀ ସରିଗଲା, ଏପଟେ ଦୁର୍ଗା ମଣ୍ଡପରେ ପୁରୀ ଆଉ ଉପମା ବଣ୍ଟା ଚାଲିଛି ଆହୁରି। ଏତିକି ମାନେ ବସ୍ ବାଲାକୁ ମଧ୍ୟ ଝିକି ଝିକିରି ଆଣିକିରି ଦିଆହେଉଛି ଖାଇବାକୁ। ତ ସନ୍ଧ୍ୟା ହେଇଗଲା ଆଉ ବେଲି ବେଲିକି ସବୁ ହାଲିଆ ହେଇଗଲେ। ତ ମୁଁ ମଧ୍ୟ ଗଲି ଟିକେ ବେଲାବେଲି କରୁଛି ଆଉ ଖାଇକିରି ତାପରେ ସମସ୍ତେ ଆସିଲୁ। ଫାଇନାଲି ସରିଯାଇଛି, ଆଉ ପୁଣି ଥରେ କାଲିକି ଦେଖା ହେବ। ହର ହର ମହାଦେବ।